ଅଣ୍ଟ ନା କଣ ଦବ ନା କଣ ସେମିତି କଣ ପେଲୁଛ? ମୁଁ କହିଲି କାଲି ଷ୍ଟାର୍ଟ ହେଇଯିବ। ଆଚ୍ଛା ଶୁଣ ଏଇଟା ଆମର ଗିଅର, ହଁ ଏଇଟା କ୍ଲଚ, ହଁ ଏଠୁ ମୋଡ଼ିଲେ କୋଉଠି ଏଇଟା ମୋଡ଼ିଲେ ଗାଡ଼ି ଚାଲିବ। ହଁ ଏଇଟା ମୋ ହାତ, ଏଇଟା ତମ କାନ, ବଜେଇଲେ ତମେ ବୁଝିପାରିବ ପୁରା। କଣ ବଜେଇବ? ଆରେ ଲୁନାଟାରେ ଗିଅର କୋଉଠୁ ଆସିବ? ଆଉ କେମିତି ଚାଲୁଛି? ହଁ ତ ଟଲି ପାଟି ଆଉ କଣ ତମେ ଟଲି ଟାଣିଲା ଲୋକ, ସାଇକେଲ ଲୋକ, ତମେ କୋଉଠି ଗାଡ଼ି ଜାଣିବ? ଆରେ ଯଦି ଜାଣିନାଇ ମତେ ଶିଖେଇ ଦେଲେ ହନ୍ତା ନି। ତମେ ଶିଖି ପାରିବନି, ତମେ ତ ନିଜେ ଯଦି ଓଜନ ଜେସିବି ଗୋଟେ ଠେଲିଲେ ହିଁ ଗଡ଼ିବ ତମେ। ନାଇଁ ତମେ ଚଲେଇବ ଆଉ ଆମେ ଚଲେଇବ ଲାଷ୍ଟକୁ ମାଗି ଆଣିଥିବ, କହିବ ସିଏ ନେଇଗଲେ ଇଏ ନେଇଗଲେ। ଇଏ ଗାଡ଼ି କାହାର କହିଲ, କୋଉଠୁ ଆଣିଛ? ଏଇଟା ଲାଜ କାଇଁ କରୁଛ? ଏ କହୁନ କାହା ଗାଡ଼ି? ଏ ପୁଣି କୋଉଠୁ ମାଗିକି ଆଣିଥିବ, ସିଏ ପୁଣି ଟାଣି ଟୁଣି ଦବ। କଣ ଏ କହୁନ ଏ ସେମିତି କାଇଁ ହଉଛ? ନାନୀ ବାପାର ଓ ଶ୍ୱଶୁର ଜି? ଶ୍ୱଶୁର ତମର ଶ୍ୱଶୁର? ତମର ହେଲା ଶ୍ୱଶୁର ଜି। ଆରେ ହେଲା ସେଇ ଏକା କଥା। ଆଉ ତାହେଲେ ଭଲ ହେଲା ଆଉ କଣ, ଧରିକି ବୁଲିବା ଏଥର ନଦୀ ଦବା ପଛରେ। ତମେ ଆଗରେ, ମୁଁ ଆଗରେ ବସି ପଡ଼ିବି, ତେଣୁ ଚାଲିବ ଗଲା ଶହେ ଶହେ ଗାଡ଼ି ତମେ କଣ ନିଜକୁ ବୁଝିଆ ହଉଛ ନା ବୁଝିବାର ଷଣ୍ଢ? କଣ ବୁଝିବା ସନ୍ଦ? ଆରେ ମୁଁ ବା ତାକୁ କହିଥିଲି ସେ କଥା, ଲୁନାଟା ଦେଲେ ଆମେ ସୁର ସୁଜନ ଯୋଉ କାର୍ଯ୍ୟକ୍ରମ କରୁଛୁ ବୁଲିବୁ ବୋଲି। ଭଲ କଥା ତ, ଭଲ ହୋଇଥାନ୍ତା। ଇରେ ବୁଢ଼ାର ବା ବୁଧବାର ଶନିବାର ହାଟ, ଅଦା ଆଉ କଞ୍ଚା ଲଙ୍କା ବେପାର। ହାଟ ପାଳିରେ ଆଉ ବୁଧବାରଟା 12ଟା ଏଇ ଶନିବାର ଦିନ ହାଟକୁ ଯାଇଛନ୍ତି ଆଉ ଚଲେଇ ନାହାନ୍ତି। ଏଇ ତେଲରେ ଟିକେ ରହିଲେ ମୁଁ ଦେଖେ ତେଲ ଗାଡ଼ି ଠିଆବି ସମୟ ବଇଥାଅ। ମାରିବ ପକେଇକି ନା କଣ ବା? ଦେଖିଲ ହଉଛି ହଉଛି ନା ଆଉ କଣ? ଗାଡ଼ିରେ କିଛି ନାହିଁ, ତେଲ ନାହିଁ ଫେଲ ନାହିଁ। ତମେ ଶୁଣ ଆକୁ ଛୁଅ, ଆମେ ଚାଲିକି ଯିବା। ମୁଁ କାହା ହାତରେ ଗୋଟେ ପଠେଇ ଦଉଛି ଘରକୁ। ଇଏ ଯୋଉ ତମେ ମାନେ ଲୁନା ଯୋଉ ବାଗରେ ଅଛି, ଇଏ ସୋମବାର 8:30 ବେଳେ ପହଞ୍ଚିବା କଥା, ରାତି 8:30 ବେଳେ ପହଞ୍ଚିବ। କାଇଁ ଏମିତି କଣ? ଛାଡ଼ ମ, ମୁଁ ନାଲି ଛାଡ଼ ମତେ ବା। କିଛି ନାହିଁ, ପୁରା ଫପା। ଓଟା କିଛି ତମେ ଦେଖିକି ଆଣିଲ, ସେନ ମାଗିକି ଆଣିଲ, ଆଜି ଏଇଟା ଆଣିଲ ଯେ ତେଲ ନାହିଁ କିଛି ନାହିଁ। ଛାଡ଼ ଯା ଗାଡ଼ି ଡେରି ଦବା ଏଇଠି, କାମ ନୁହଁ। କାଢ଼ କାଢ଼ କାଢ଼ି ଛତା କାଢ଼ି ପାରୁର କିନ୍ତୁ ଗୁରେଇ ଦେବ। ତୁ ଚାବିଟା ନେଇ ପଳେଇବା। ଗଲାବେଳକୁ ଦେଖିବା ଚାବି ନବନି ଆଉ ଆଇଲା ବେଳକୁ ଥବଟି। ତେଲ 250 ଖଣ୍ଡେ ଆଣିଲେ କୋଉଠୁ ତ ପକେଇକି ଯିବା। ଆଉ କଣ କରିବା? ଏ ଆମ ଶ୍ୱଶୁରଙ୍କ ଲୁଗା, ଏ ଯୋଉ ଗାମୁଛା। ଗାମୁଛା କଣ ମୁଁ ମୁଣ୍ଡରେ ବାନ୍ଧିବି? ଯେ ସେତିକି ଛାଡ଼, ଯିବା ଚାଲ, ଖରା ମାଇଲେ। ଚାବିଟା ଦଉନ, ଡୋରରେ ବନ୍ଧା ହେଇଛି। ମତେ ଦଉନ। ଯିବା ଆଉ ଚାଲ। ମତେ ଏଗୁଡ଼ା ଜମା ଭଲ ଲାଗେନି, ଏଟା ଅତି ମାନେ ବେକାରିଆ ଲୋକ ତମେ ବୁଝିଲ। ସେନ ଗାଡ଼ି ଆଇଲ, ସେ ମାଗି ନେଇଗଲେ। ଆଜି ଲୁନା ଆଇଲ, ସେ ତେଲ ନାହିଁ,